ସାଙ୍ଗ ମାନେ ମୁଁ ଆସିଗଲି ନୂଆ ବ୍ଲଗ୍ ନେଇ ଆପଣଙ୍କୁ ମୋ ନାଁ ପ୍ରମୋଦ ମୋ ଚ୍ୟାନେଲ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସ ଏବେ ହେଲା 4:30, ମୁଁ ଏବେ ରୋଷେଇ ଘରେ ବ୍ଲଗ୍ ବନଉଛି, ଷ୍ଟାର୍ଟ କରୁଛି। 4:30 ମାନେ ଦିନ 4:30 ନୁହଁ, ରାତି 4:30। ଓକେ, ତ ଏବେ ସବୁ ମୋର କାମ ସରିଲା, ଯେତିକି କାମ ଥିଲା ସରିବି ନାହିଁ, ମାନେ ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ ଅଛି, ଗୋଟେ ପ୍ରୋଜେକ୍ଟ ଅଛି, ସେଇଟା କାଲି କରିବି। ତ ଆଜି ମୁଣ୍ଡ ବହୁତ ଜୋରସେ ପେନ୍ ହେଲାଣି, ସେଥିପାଇଁ ମୁଁ ଏବେ କାମଟା ସାରିକି ଆସିଲି, ମାନେ ସେ ଯେଉଁ କାମ ଦିଆହେଇଥିଲା ସେଇଟା ସରିଯାଇଛି, ଆଉ ଗୋଟେ ଯେଉଁଟାକି ମୁଁ ୱାର୍କ କାମ ସେଇଟା, ତ ୱାର୍କ ତ ସବୁଗୁଡ଼ା ୱାର୍କ, ତ ଏଇଟା ବି କିଛି କାମ ଅଛି, ଆଉ କିଛି ବାକି ଅଛି, ସେଇଟା କାଲି କରିବି। ଓକେ, ତ ବାସ୍ ଏବେ ମୁଁ ଫାର୍ଷ୍ଟ ଉଠିକି ଆସିଲି ଏବେ, କାରଣ ମୁଁ ଟିକେ ଧୋଇକି ଟିକେ ଶୋଇବି, ତା'ପରେ କାଲି ସକାଳେ ବି ବହୁତ କାମ ଅଛି, କାରଣ ଆଜି ସନ୍ଡେ। ଓକେ, ତ କାଲି ତ ଧରା ହେବନି, ଆଜି ସନ୍ଡେ, ଆଜି 4:30 ହେଲାଣି। ତ ବାସ୍ ମୁଁ ଯାଏ ଟିକେ ଶୋଏ, ତା'ପରେ ଯାଇକି ଆପଣଙ୍କୁ ସକାଳେ ଦେଖାଇବି। ଓକେ ବାଏ। ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ଗାଧୋଇବାକୁ ଆସିଲି, ଯେଉଁଟାକି ଏବେ 6:30 ଟାଇମ୍ ହେଲା। ତ ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖେଇବି ପଛରେ। ତ ଫାର୍ଷ୍ଟ ଏବେ ମୁଁ ଲୁଗାଟା ଶୁଖେଇ, ଏବେ ଲୁଗାଟା ଆସିକି ଶୁଖଉଥିଲି, ଏବେ ବାଲକନିରେ ଦେଖିଲି ହେ ପୁରା କୁହୁଡ଼ି, ପୁରା ଆଜି ରବିବାର ବି କେହି ବାହାରି ନଥିବେ ଏତେ ସକାଳୁ, ତ ସମସ୍ତଙ୍କର ଛୁଟିଟେ। ତ ଦେଖାଉଛି ଆପଣ କେତେ କୁହୁଡ଼ି ହେଇଛି, ସକାଳୁ 6:30 ଟାଇମ୍ ହେଲାଣି। ଓକେ, ବାସ୍ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଦେଖନ୍ତୁ କେତେ କୁହୁଡ଼ି ଖାଲି ହେଇଛି, ଦେଖିପାରୁଥିବେ ଠିକ୍ସେ, ପୁରା କ୍ଲିଅର୍ସେ ଦେଖା ବି ହେଉନି ଇଏ। ଓକେ, ତ ବାସ୍ ଦେଖିପାରୁଛନ୍ତି, ତ ମୁଁ ଏବେ ଯାଏ ଟିକେ ଶୋଇବି, କାଲି ରାତି ସାରା ବି ଶୋଇନି। ଓକେ, ତ ଭାବିପାରୁଛନ୍ତି ଯିଏ ବି ବିଶ୍ୱାସ କରୁଛି ମୋ ଷ୍ଟାଟସ୍ ଯାଇକି ଦେଖିପାରିବ, ଇନଷ୍ଟାଗ୍ରାମରେ ମୋ ଷ୍ଟାଟସ୍ ଅଛି, ଫେସବୁକ୍ରେ ଷ୍ଟାଟସ୍ ଅଛି, ଯିଏ ବି ଫ୍ରେଣ୍ଡ ଅଛନ୍ତି ୟୁଟ୍ୟୁବ୍ ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ରଖିଛି, ଯାଇକି ନିହାତି ଦେଖିବେ। ଓକେ, ରାତି 4:30, 5:30 ହେଇଗଲା ଆମର କାମ ସରିବା। ତ ଏବେ ବାସ୍ ଏବେ ଗାଧେଇକୁ ଦେଖି ଆସିଲି, ଫ୍ରେଶ୍ ହେଇକି ଏବେ ଟିକେ ଖାଇବାକୁ, ନହେଲେ ସେମିତି ହିଁ ଶୋଇପଡ଼ିବି, ନିଦ ଏତେ ଜୋର ଲାଗିଲାନି, ତଥାପି ଶୋଇପଡ଼ିବ। ଓକେ ବାଏ, ଆପଣ ଦେଖା ହେବି ଟିକେ, ଆଜି ବି ଯିବାର ଅଛି, ବାହାରକୁ ଯିବାର ଅଛି, ତ ସେଇ ଟାଇମ୍ରେ ଆପଣ ଦେଖା ହେବେ। ଓକେ ବାଏ। ତ ହକି ଷ୍ଟାଡିୟମରେ ଆମେ ଅଛୁ ଏବେ, ହେଲା ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ। ଓକେ, ମୁଁ ଏବେ ଆସିଲି, ଯେଉଁଟା ଖେଳିବା ପାଇଁ ଯାଇଥିଲୁ ଭାଇଙ୍କ ସାଙ୍ଗରେ, ଗୋବିନ୍ଦ ଭାଇଙ୍କ ସାଙ୍ଗରେ ଖେଳିବା ପାଇଁ ଯାଇଥିଲୁ। ତ ଏବେ ଆସିକି ବାସ୍ ଏବେ ଫ୍ରେଶ୍ ହେଇକି ଟିକେ ପାଣି ପିଇକି ରେଷ୍ଟ ନେବି, ତାପରେ ଯାଇକି ଯେଉଁ କଥା, କାରଣ ବହୁତ ଥକି ହେଇଛି କାଲି ରାତିରେ, ତ ଏକ ନିଦ ବି ହେଇନି, କାରଣ କାମ କରୁଥିଲି ସକାଳୁ 2-3 ଘଣ୍ଟା ଶୋଇଛି ଜଷ୍ଟ। ଭଲ ଲାଗୁଛି, ୟୁନିକ୍ ଟାଇପ୍ର ନାହିଁ, ଭଲ ଲାଗେ।